ମୋର 1.5 ବର୍ଷର ନାତି ମ୍ୟାକ୍ସର କାର୍ଯ୍ୟକଳାପ ନିରୀକ୍ଷଣ କରିବାକୁ ମୋତେ ଭାରି ମଜା ଲାଗେ। ଘର ଭିତରଟା ତା ପାଇଁ ସବୁଠାରୁ ନିରାପଦର ସ୍ଥଳ। ତେଣୁକରି ନିର୍ଭୟରେ ଓ ବିନା ଦ୍ୱିଧାରେ ସେ ସବୁଆଡ଼େ ଖେଦୁଥାଏ। ଅବଶ୍ୟ କୌଣସି ଏକ ନୂତନ ପରିବେଶରେ ସେ ତାର ମା'ର ପାଖେ ପାଖେ ରହିଥାଏ ଓ ମା'କୁ ଆଦୌ ଛାଡ଼େ ନାହିଁ। ମା ସାଙ୍ଗେ ଯେତେବେଳେ ସେ ବଜାରକୁ ଯାଏ କିମ୍ବା କୌଣସି ଉଦ୍ୟାନକୁ ଯାଏ, ସେ ସବୁବେଳେ ନିଘା ରଖିଥାଏ ଯେପରି ତା ମା ତା ପାଖେ ପାଖେ ରହିଥିବେ। କୌଣସି ଅଚିହ୍ନା ଲୋକ ଯଦି ତାକୁ ଚାହିଁ ରହେ, ସେ ନିଜର ନିରାପତ୍ତା ପାଇଁ ସେ ତାର ଛୋଟ ଛୋଟ ବାହୁରେ ମା'ର ଗଳାକୁ ଜାବୁଡ଼ି ଧରେ। ଯଦି ଦୌଡ଼ୁ ଦୌଡ଼ୁ ସେ ପଡ଼ିଯାଏ ଓ ଆଘାତ ପାଏ, ସେ ସିଧାସଳଖ ତା ମା ପାଖକୁ ଦୌଡ଼ିଯାଏ। ମା ଛଡ଼ା ସିଏ ଆଉ କେଉଁଠିକି ବା ଯିବ? ମ୍ୟାକ୍ସ ଯେଉଁ ସମୟରେ ତା ମା'କୁ ଆବଶ୍ୟକ କରେ, ତା ମା ସଙ୍ଗେ ସଙ୍ଗେ ହାଜିର ହୁଏ। ତାର ଯାହା ଦରକାର ହୁଏ ତା ମା ସଙ୍ଗେ ସଙ୍ଗେ ତାକୁ ଯୋଗେଇ ଦିଏ। ଗୀତ ରଚକ ଈଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କକୁ ଠିକ୍ ଏହିପରି ଭାବେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଦୁଃଖ ଓ ସମସ୍ୟା ରୂପକ କଠିନ ପରିସ୍ଥିତି ତାଙ୍କୁ ବେଷ୍ଟନ କରେ, ସଙ୍ଗେ ସଙ୍ଗେ ସେ ଈଶ୍ୱରଙ୍କ ନିକଟକୁ ଦୌଡ଼ି ଯାଉଥିଲେ। ସେ ନିଜକୁ ବାରମ୍ବାର ଏଇ କଥା ସ୍ମରଣ କରାଉଥିଲେ ଯେ ସବୁକିଛି ଈଶ୍ୱରଙ୍କ ନିୟନ୍ତ୍ରଣାଧୀନ ଏବଂ ସେ ତାଙ୍କ ପାଇଁ ଯତ୍ନ ନିଅନ୍ତି। ହଁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବ୍ୟତୀତ ଆଉ କେହି ସାହା ଭରସା ହୋଇପାରିବେ ନାହିଁ। ଏହା ଜାଣି ସୁଦ୍ଧା ସାହାଯ୍ୟ ପାଇଁ ଅନ୍ୟ ଆଡ଼କୁ ଚାହିଁବା ନିରର୍ଥକ ଓ ମୂର୍ଖାମି। ନିଜର ବିଶ୍ୱାସର ବାହୁରେ ଈଶ୍ୱରଙ୍କୁ ଜାବୁଡ଼ି ଧରନ୍ତୁ। ତାହାଙ୍କ ଛଡ଼ା ଆମେ ଆଉ କାହା ପାଖକୁ ବା ଯାଇପାରିବା? ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏଇ କଥା କୁହାଯାଏ, ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।